ଆଜି ବୋହू ଆଜି ଚା ମିଳିବ ନା ଆର ଜନ୍ମକୁ ଚା ମିଳିବ? ନିଅନ୍ତୁ ମା ଚା। ଆଉ ଚିନି ନଥିଲା ପକେଇବା ପାଇଁ? ଏତେ ଚିନି ପିଆଇ ପିଆଇ ତୁ ମତେ ମାରିଦେ। ତୁ ତ ଚାହୁଁଛୁ ଏ ବୁଢୀ କେମିତି ମରିଯାଉ। ଯଦି ବନେଇବାର ଅଛି ଚା ତାହେଲେ ଭଲରେ ବନା। ଆରେ ଶାନ୍ତି, ଆରେ ଲିପି, ବସ ବସ। ଆରେ ଲିପି, କଥା କଣ? ତୋର ମନ ଦୁଃଖ ହେଲା ଭଳିଆ ଲାଗୁଛି। କଣ କହିବି ଭଉଣୀ, ମୋ ବୋହୂ ମତେ ନାକେ ଦମ କରିକି ରଖିଛି। ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। ଆଉ ମୁଁ ଶୁଣିଥିଲି ତୋ ବୋହୂ କୁଆଡେ ମୋ ବୋହୂ ଭଳିଆ କଳି କରୁଛେ ବୋଲି। ଲିପି, ତୋର ସାହସ କେମିତି ହେଲା ତୋ ବୋହୂକୁ ମୋ ବୋହୂ ସହ ତୁଳନା କରିବା? ସେ ମୋ ବୋହୂ ନୁହଁ, ସେ ମୋ ଝିଅ। ଖବରଦାର ଯଦି ଆଉ କେବେ ବି ମୋ ବୋହୂ ବିଷୟରେ କହିବୁ ତ ମତେ ଚିହ୍ନିବୁ।